Hello friends, I am Vishwanath Pradhan. Welcome to our YouTube channel RKB Educational Point. ମୁଁ ନେଇ ଆସିଛି କେବଳ ଆପଣମାନଙ୍କ ପାଇଁ +3 ପ୍ରଥମ ବର୍ଷ ପ୍ରଥମ ସେମିଷ୍ଟର ଦକ୍ଷତା ଭିତ୍ତିକ ବାଧ୍ୟତାମୂଳକ ପାଠ୍ୟକ୍ରମ ଯୋଗାଯୋଗର ଭାଷା ବା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଓଡ଼ିଆ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସମ୍ବାଦର ପରିଭାଷା ପରିସର ଓ ସମ୍ବାଦ ପ୍ରସ୍ତୁତି ବିଷୟରେ 1 ନମ୍ବର ସମ୍ବଳିତ ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ 1 ସମ୍ବାଦର ଇଂରାଜୀ ପ୍ରତିଶବ୍ଦ କ'ଣ? ଉତ୍ତର ସମ୍ବାଦର ଇଂରାଜୀ ପ୍ରତିଶବ୍ଦ ହେଉଛି ନ୍ୟୁଜ୍, ଟାଇମ୍ସ ଏବଂ ଜର୍ନାଲ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 ସମ୍ବାଦର ଓଡ଼ିଆ ପ୍ରତିଶବ୍ଦ କ'ଣ? ଉତ୍ତର ସମ୍ବାଦର ଓଡ଼ିଆ ପ୍ରତିଶବ୍ଦ ହେଉଛି ଖବର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 ଜର୍ନାଲର ଲାଟିନ୍ ଶବ୍ଦ କ'ଣ? ଉତ୍ତର ଜର୍ନାଲର ଲାଟିନ୍ ଶବ୍ଦ ହେଉଛି ଜର୍ନାଲିସ୍। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4 ଜର୍ନାଲିଷ୍ଟ ଶବ୍ଦର ଅର୍ଥ କ'ଣ? ଉତ୍ତର ଜର୍ନାଲିଷ୍ଟ ଶବ୍ଦର ଅର୍ଥ ହେଉଛି ଦୈନିକ ସୂଚନା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5 ସତ୍ୟ ଘଟଣାର ବର୍ଣ୍ଣନା ହିଁ ସମ୍ବାଦ। ଏହି ଉକ୍ତିଟି କାହାର? ଉତ୍ତର ଏହି ଉକ୍ତିଟି ହେଉଛି ମହାତ୍ମା ଗାନ୍ଧୀଙ୍କର। ପରବର୍ତ୍ତୀ ପ୍ରଶ୍ନ 6 ଯାହା ତୁମେ ଗତକାଲି ଜାଣିନଥିଲ ଆଜି ହଠାତ୍ ଜାଣିଲ ତାହା ହିଁ ସମ୍ବାଦ। ଏହି ଉକ୍ତିଟି କାହାର? ଉତ୍ତର ଏହି ଉକ୍ତିଟି ହେଉଛି ଟର୍ନର କାଟଲେଜଙ୍କର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 7 ନ୍ୟୁୟର୍କ ଟାଇମ୍ସର ସମ୍ପାଦକ କିଏ? ଉତ୍ତର ନ୍ୟୁୟର୍କ ଟାଇମ୍ସର ସମ୍ପାଦକ ହେଉଛନ୍ତି ଟର୍ନର କାଟଲେଜ। ପରବର୍ତ୍ତୀ ପ୍ରଶ୍ନ 8 ଯେକୌଣସି ନୂତନ ଘଟଣା ବିଚାର ଅଭିମତ ତାହା ହିଁ ସମ୍ବାଦ। ଏହି ଉକ୍ତିଟି କାହାର? ଉତ୍ତର ଏମିଲି ପେନ୍ସିଲଙ୍କର। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9 ଦି ସନ୍ର ସମ୍ପାଦକ କିଏ? ଉତ୍ତର ଦି ସନ୍ର ସମ୍ପାଦକ ହେଉଛନ୍ତି ଚାର୍ଲସ ଦାନା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 10 କୌଣସି ଘଟଣା ତଥା ସମସ୍ୟାର ସମ୍ପୂର୍ଣ୍ଣ ସୂଚନାକୁ ବିସ୍ତୃତ ଭାବରେ ପ୍ରକାଶ କରିବାକୁ କ'ଣ କହନ୍ତି? ଉତ୍ତର କୌଣସି ଘଟଣା ତଥା ସମସ୍ୟାର ସମ୍ପୂର୍ଣ୍ଣ ସୂଚନାକୁ ବିସ୍ତୃତ ଭାବରେ ପ୍ରକାଶ କରିବାକୁ ସମ୍ବାଦ କହନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅସୁବିଧା ଥିଲେ କମେଣ୍ଟରେ ଜଣାନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ RKB ଏଜୁକେସନାଲ୍ ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଯାହାକି ଆମର ପ୍ରଥମ ଭିଡ଼ିଓ ଆପଣମାନେ ଦେଖିପାରିବେ।